ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଅଛନ୍ତି ଆଣ୍ଡ ମୁଁ ବି ବଢ଼ିଆ ଅଛି। ସୋ ଆଜି ଗୋଟେ ଓରିଓର କମ୍ବୋ ପ୍ୟାକ୍ଟେ ମୁଁ ରିସିଭ୍ କରିଥିଲି। ଦେନ୍ ମୁଁ ବାହାରି ଯାଇଥିଲି ଇଭିନିଂରେ ଟିକେ ରାକ୍ଷୀ କିଣିବା ପାଇଁ, ଯେହେତୁ ରାକ୍ଷୀ ଏବେ ପର୍ଯ୍ୟନ୍ତ ମୁଁ କିଣିନି ଆଣ୍ଡ ସକାଳ ପାହିଲେ ମାତ୍ର ରାକ୍ଷୀ। ସୋ ଆମେ ଫାଇନାଲି ରାକ୍ଷୀ ଦୋକାନରେ ପହଞ୍ଚି ଯାଇଥିଲୁ ଆଣ୍ଡ ବହୁତ ବଢ଼ିଆ କଲେକ୍ସନ୍ ବି ଥିଲା। ସୋ ସେ ଅଙ୍କଲଟା ବି ବହୁତ ବଢ଼ିଆ ଦେଖାଉଥିଲେ ବି ରାକ୍ଷୀ ଆଣ୍ଡ ଭଲ ପ୍ରାଇସ୍ ବି ଥିଲା। ତ ଆମେ ରାକ୍ଷୀ ବଗେରା କିଣି ସାରିକି ଯାଇଥିଲୁ ଟିକେ ଖାଇବା ପାଇଁ। ଆଣ୍ଡ ଆପଣମାନେ ଜାଣିଛନ୍ତି, ମୁଁ ଜାଣି ଶୁଣି ଇଭିନିଂରେ ହିଁ ବ୍ରହ୍ମପୁର ଯାଏ, because ଆମକୁ ଇଭିନିଂ ଟାଇମ୍ଟା ବ୍ରହ୍ମପୁରରେ ବହୁତ ହିଁ ଭଲ ଲାଗେ ଆଣ୍ଡ ସେଠି ସ୍ନାକ୍ସ ଖାଇବା ପାଇଁ ମୁଁ ବହୁତ ଏନ୍ଜୟ କରେ। ତ ସେଠି ଗୋଟେ ଭେଜ୍ ରୋଲ୍ ଖାଇ ଦେଇଥିଲି, ଯେହେତୁ ଏଇଟା ଶ୍ରାବଣ ମାସ ଥିଲା। ଦେନ୍ ମୁଁ ଗୋଟେ ଗୁପଚୁପ୍ ଖାଇଥିଲି। ଦେନ୍ ଗୁପଚୁପ୍ ଫୁପଚୁପ୍ ଖିଆ ସାରିଲା ପରେ ଗୋଟେ ମାଉସୀଙ୍କଠୁ ସେଠି ମୁଁ ଫୁଲ ବି କିଣି ଦେଇଥିଲି, ଯେହେତୁ କାଲି ରାକ୍ଷୀ ଅଛି, ଫୁଲର ବି ନିଡ଼୍ ଅଛି। ଦେନ୍ ଯାଇଥିଲି କିଛି ସୁଇଟ୍ସ କିଣିବା ପାଇଁ। ଆଣ୍ଡ ଆପଣମାନେ ତ ଜାଣିଛନ୍ତି, ଚିନିର ରେଟ୍ ଏତେ ଜୋରସେ ବଢ଼ିଯାଇଛି, ତା ସହିତ ଇଏ ସୁଇଟ୍ସ ବି ରେଟ୍ ବଢ଼ିଯାଇଛି। ତ ସେଠି ସୁଇଟ୍ସ ବଗେରା କିଛି କିଣାକିଣି ସାରିକି ଆମେ ପଳେଇ ଯାଇଥିଲୁ ଘରକୁ। ଆଣ୍ଡ ଏଇଠି ଆମର ଚାଲିଥିଲା ଗୋଟେ ସିରିୟସ୍ ଡିସ୍କସନ୍ ଆଣ୍ଡ ମୁଁ ବହୁତ ରାଗି ଯାଇଥିଲି। ଆଣ୍ଡ କ'ଣ ପାଇଁ ରାଗିଥିଲି, ଆପଣମାନେ ଯଦି ଟିକେ ତୁକ୍କା ମାରିବେ ନା ମୋର ଗୋଟେ କ୍ଲିପ୍ସକୁ, ଆପଣମାନେ ଜାଣିଦେବେ। ଆଉ ଯଦି ନ ବି ଜାଣିପାରୁଛନ୍ତି, ତ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଦେନ୍ ଏଠି ଆମେ ଆମ ଗାଡ଼ିକୁ ଟିକେ ଖାଇବାକୁ ପିଇବାକୁ ଦେଇ ଦେଇଥିଲୁ। ଦେନ୍ ବାହାରି ଯାଇଥିଲୁ ଘରକୁ ଯିବା ପାଇଁ। ଆଣ୍ଡ କାଲି ଯେହେତୁ ରାକ୍ଷୀ ଅଛି ଆଣ୍ଡ ପୂର୍ଣ୍ଣମୀ ଅଛି, ତ ଆକାଶରେ ଜହ୍ନଟା ପୁରା ଗୋଲ ହେଇକିନା ବାହାରିଛି। ତାକୁ କ୍ୟାପଚର୍ ନ କରିକି ମୁଁ ଆଉ ଜମା ବି ରହିପାରିଲିନି। ଦେନ୍ ଘରକୁ ଆସିଲା ପରେ ଗୋଟେ ସିମ୍ପଲ୍ ସା ଡିନର୍ ଖାଇ ଦେଇଥିଲି। ସୋ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟା ଏମିତି ହିଁ ଥିଲା। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, love you all.